ଖୋଇ ଛାଡ଼ୁନି ପାକିସ୍ତାନ। ଆଫଗାନିସ୍ତାନ ଭଳି କାଶ୍ମୀର ବ୍ୟାପାରରେ ବି ଜାରି ରଖିଛି ହସ୍ତକ୍ଷେପ। ତାଲିବାନ ଅନ୍ତରୀଣ ସରକାରରେ ପାକିସ୍ତାନ ସମର୍ଥିତ କୁଖ୍ୟାତ ହକାନୀ ନେଟୱର୍କକୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ଭଳି କାଶ୍ମୀରରେ ବି ସମାନ ଗେମ୍ ଖେଳୁଛି ଆଇଏସ୍ଆଇ। ଅଲ୍ଲୀ ଶାହ ଗିଲାନୀଙ୍କ ନିଧନ ପରେ ମସରତ ଆଲାମ ଭଟ୍ଟ ହୁରିୟତ ନେତା ନିର୍ବାଚିତ ହେବା ଆଇଏସ୍ଆଇର କାର୍ସାଦୀ ବୋଲି କୁହାଯାଉଛି। ପାକିସ୍ତାନ ସହିତ ଜମ୍ମୁ ଏବଂ କାଶ୍ମୀରର ମିଶ୍ରଣ ସପକ୍ଷରେ ଥିବା ଚରମପନ୍ଥୀ ନେତାଙ୍କୁ ହୁରିୟତର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖି ଇମ୍ରାନ ଖାନ ପ୍ରଶାସନ କାଶ୍ମୀର ପ୍ରସଙ୍ଗକୁ ମଧ୍ୟ ଉଜ୍ଜୀବିତ ରଖିବାକୁ ଚାହୁଁଛି। ତାଲିବାନ ସରକାରରେ ମହିଳା ଓ ସଂଖ୍ୟାଲଘୁଙ୍କ ପାଇଁ ଦୁର୍ଦ୍ଦିନ ଆସିବାକୁ ଯାଉଛି। ମହିଳାଙ୍କ ଅଧିକାର ସମ୍ପର୍କରେ ପ୍ରତିକ୍ରିୟା ରଖି ତାଲିବାନ କହିଛି ଯେ ମହିଳାମାନେ ମନ୍ତ୍ରୀ ହୋଇପାରିବେ ନାହିଁ। ଏହା ସେଭଳି ଏକ ବସ୍ତୁକୁ ସେମାନଙ୍କ ବେକରେ ଝୁଲାଇ ଦେବା ଭଳି ହେବ ଯାହାକୁ ସେମାନେ ବୋହି ପାରିବେ ନାହିଁ। ସେମାନେ କେବଳ ପିଲା ଜନ୍ମ କରିବା ଉଚିତ। ଏଥିରୁ ସ୍ପଷ୍ଟ ହେଉଛି ଯେ ତାଲିବାନୀ ଶାସନରେ ମହିଳାଙ୍କର ସ୍ଥିତି କ'ଣ ହେବାକୁ ଯାଉଛି। ଖୋଇ ଛାଡ଼ୁନି ପାକିସ୍ତାନ। ଆଫଗାନିସ୍ତାନ ଭଳି କାଶ୍ମୀର ବ୍ୟାପାରରେ ବି ପାକିସ୍ତାନ ନିଜର ହସ୍ତକ୍ଷେପ ଜାରି ରଖିଛି। ତାଲିବାନ ଅନ୍ତରୀଣ ସରକାରରେ ପାକିସ୍ତାନ ସମର୍ଥିତ କୁଖ୍ୟାତ ହକାନୀ ନେଟୱର୍କକୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ଭଳି କାଶ୍ମୀରରେ ବି ସମାନ ଗେମ୍ ଏବେ ଆଇଏସ୍ଆଇ ଖେଳୁଛି। ଆଇଏସ୍ଆଇ ପାକିସ୍ତାନର ଗୁଇନ୍ଦା ସଂସ୍ଥା। ଅଲ୍ଲୀ ଶାହ ଗିଲାନୀଙ୍କ ନିଧନ ପରେ ନସରତ ଆଲମ ଭଟ୍ଟ ହୁରିୟତ ନେତା ନିର୍ବାଚିତ ହେବା ଆଇଏସ୍ଆଇର ସେ କାର୍ସାଦୀ ବୋଲି କୁହାଯାଉଛି। ପାକିସ୍ତାନ ସହିତ ଜମ୍ମୁ ଏବଂ କାଶ୍ମୀରର ମିଶ୍ରଣ ସପକ୍ଷରେ ଥିବା ଚରମପନ୍ଥୀ ନେତାଙ୍କୁ ହୁରିୟତର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖି ଇମ୍ରାନ ଖାନ ପ୍ରଶାସନ କାଶ୍ମୀର ପ୍ରସଙ୍ଗକୁ ବି ଉଜ୍ଜୀବିତ ରଖିବାକୁ ଚାହୁଁଛି। ବାରମ୍ବାର ଅସଫଳ ଉଦ୍ୟମ ସତ୍ତ୍ୱେ କାଶ୍ମୀର ମୋହ ଛାଡ଼ିପାରୁନି ପାକିସ୍ତାନ। କିଛି ନା କିଛି ବାହାନା ଖୋଜି ଏହି ପ୍ରସଙ୍ଗକୁ ଉଜ୍ଜୀବିତ ରଖିବାକୁ ଉଦ୍ୟମ କରୁଛି। ଆତଙ୍କବାଦୀଙ୍କ ସହାୟତାରେ କାଶ୍ମୀର କବ୍ଜା ଷଡ଼ଯନ୍ତ୍ର ବିଫଳ ହେବା ପରେ ଏବେ ପୁଣି ହୁରିୟତ ମୁହାଁ ହୋଇଛି ପାକିସ୍ତାନ। ବିଚ୍ଛିନ୍ନତାବାଦୀ ସଂଗଠନଙ୍କ ଜରିଆରେ ପୁଣି ନିଜ ପତିଆରା ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛି। ହୁରିୟତରେ ଯେଉଁ ଗୋଷ୍ଠୀ ପାକିସ୍ତାନ ସହ କାଶ୍ମୀରର ବିଲୟ ଚାହୁଁଛନ୍ତି ସେହି ନେତାମାନଙ୍କୁ ପ୍ରୋଜେକ୍ଟ କରୁଛି ଆଇଏସ୍ଆଇ। ସୟଦ ଅଲ୍ଲୀ ଶାହ ଗିଲାନୀଙ୍କ ମୃତ୍ୟୁ ପରେ ତାଙ୍କଠୁ ବି ଅଧିକ ପାକିସ୍ତାନ ସପକ୍ଷବାଦୀ କୁହାଯାଉଥିବା ମସରତ ଆଲାମ ଭଟ୍ଟଙ୍କୁ ହୁରିୟତ ସଭାପତି କରାଯାଇଛି। ମସରତ ଆଲାମ ମନି ଲଣ୍ଡରିଂ ମାମଲାରେ ଏନ୍ଆଇଏ ଦ୍ୱାରା ଗିରଫ ହୋଇ ଦୀର୍ଘ ବର୍ଷ ହେଲା ଦିଲ୍ଲୀ ତିହାର ଜେଲ୍ରେ ଥିବାବେଳେ ତାକୁ ହୁରିୟତ ନେତା କରାଯିବା ପଛରେ ପାକିସ୍ତାନର ଚାଲ ଥିବା ସ୍ପଷ୍ଟ ହେଉଛି। କାଶ୍ମୀର ଘାଟି କେ ଅନ୍ଦର ଆତଙ୍କବାଦୀ ସଂଗଠନ ହୋ ୟା ଅଲଗାବାଦୀ ସଂଗଠନ ହୋ ହୁରିୟତ କେ ନେତା ହୋ ଇନ୍ହୁନେ ହମେଶା ପାକିସ୍ତାନ କେ ଇଶାରୋ ପର କାମ କିଆ ହେ। ଅଲଗାବାଦୀ ହୁରିୟତ କେ ନେତା ପାକିସ୍ତାନ କି କଠପୁତଲି ହେ। ଇନକା ରିମୋଟ କଣ୍ଟ୍ରୋଲ ପାକିସ୍ତାନ କେ ପାସ ହେ। ଇସିଲିଏ ୟେ ଷଡ଼ଯନ୍ତ୍ର ଇସ୍ ପ୍ରକାର କେ କରନେ କି କୋଶିଶ କରତେ ହେ। ଲେକିନ ଭାରତ ଦେଶ କେ ଖିଲାଫ ଜୋ ଭି ବ୍ୟକ୍ତି ୟା ସଂଗଠନ ସାଜିଶ କରନେ କି କୋଶିଶ କରେଗା ଉସକୋ ଭାରି କିମତ ଚୁକାନି ପଡ଼େଗି। ମସରତ ଆଲମକୁ ହୁରିୟତ କା ଚେୟାରମ୍ୟାନ ବନାନେ କା ମତଲବ ଔର ଦୂସରା ସାଥୀ ଜୋ ଦୋନୋ ଜେଲ କେ ଅନ୍ଦର ହେ ବଡ଼ା ସ୍ପଷ୍ଟ ହେ କି ବାହାର ଜିତନେ ଭି ଲୋକ କାଶ୍ମୀର କେ ଅନ୍ଦର ହେ ଓ ଇନକେ ସାଥ ଚଲନେ କା କୋଇ ପ୍ରୟାସ ନାହିଁ କରନା ଚାହତା ହେ। କୋଇ ଇସ ଅହଦେ କୋ ଲେନେ କି ବାତ ନାହିଁ କରନା ଚାହତା। ଲେକିନ ସମ୍ମାନ ଦେ କରକେ ଗିଲାନୀ କୋ ୟେ ବତାନେ କା ପ୍ରୟାସ କିଆ ଗୟା ହେ କି କାଶ୍ମୀର କେ ଦିଲ କେ ଅନ୍ଦର ବଡ଼ା ସମ୍ମାନ ହେ। ଲେକିନ ଲାଷ୍ଟ ଟାଇମ ପର ଭି ଜବ ଉସକୋ ହୁରିୟତ ସେ ରିଜାଇନ କରାୟା ଗିଆ ଓ ବି ଇମ୍ରାନ ଖାନ ନେ କରାୟା। ଡବଲ ଷ୍ଟାଣ୍ଡର୍ଡ ଇମ୍ରାନ ଖାନ କା ବାର ଆ ଗିଆ ହେ ଔର ଗୁପକାର ଗ୍ୟାଙ୍ଗ ଜୋ ଚୁପ କରକେ ବୈଠା ହୁଆ ହେ। ଗୁପକାର ଗ୍ୟାଙ୍ଗ ଜୋ ଆପଣି ଚୁପି ନହିଁ ଖୋଲ ରହା ଉନକୋ ଚୁପି ଖୋଲନି ଚାହିଏ। ଏସା କୁଛ ନହିଁ ହେ ପିଏଜିଡି ବନି ହେ କିସି ଖାସ ମକସଦ କେ ଲିଏ ବଡ଼େ ମକସଦ କେ ଲିଏ 370 ଔର 3500 କୋ ରିଷ୍ଟୋର କରନେ କେ ଲିଏ। ଇସକେ ଇଲାବା ତମାମ ଜମାତୋଁ ଜୋ ଉସ ପିଏଜିଡି ମେ ହେ ଉନକେ ଅପନେ ଅପନେ ଏଜେଣ୍ଡେ ହେ ଔର ଉସପେ ଓ କାମ କରତି ହେ। ମସରତକୁ ହୁରିୟତ ନେତା କରାଯିବା ପଛର ଉଦ୍ଦେଶ୍ୟ ହେଉଛି କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବା। 2010ରେ କାଶ୍ମୀରରେ ଯେଉଁ ବିକ୍ଷୋଭ ଓ ଟେକା ପଥର ମାଡ଼ ଚାଲିଥିଲା ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ମସରତ। ସେହିପରି 2016ରେ ହିଜବୁଲ କମାଣ୍ଡର ବୁରହାନ ୱାନି ନିହତ ହେବା ପରେ ତାର ପ୍ରରୋଚନାରେ ହିଁ ଉପତ୍ୟକାରେ ସୃଷ୍ଟି ହୋଇଥିଲା ଅଶାନ୍ତ ପରିବେଶ। ତେଣୁ ଗିଲାନୀଙ୍କ ମୃତ୍ୟୁ ଓ ଅସରତକୁ ହୁରିୟତ କନଫରେନ୍ସର ମୁଖ୍ୟ କରି ଲୋକଙ୍କ ଭାବନାକୁ ଉସ୍କାଇବାକୁ ଚେଷ୍ଟା କରୁଛି ଆଇଏସ୍ଆଇ। ତେବେ କାଶ୍ମୀରର ଚିତ୍ର ସମ୍ପୂର୍ଣ୍ଣ ଉଲଟି ଯାଇଛି। ଧାରା 370 ଉଚ୍ଛେଦ ଓ ନୂଆ ପ୍ରଶାସନିକ ବ୍ୟବସ୍ଥା ସହ ସେନାର ଆତଙ୍କବାଦୀ ନିପାତ ଅଭିଯାନ ଯୋଗୁଁ ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଛି। ତେଣୁ ଗିଲାନୀ ହୁଅନ୍ତୁ କି ଅସରତ ଏଠାରେ କୌଣସି ଫ୍ୟାକ୍ଟର କାମ କରିବନି ବୋଲି ମତ ପ୍ରକାଶ ପାଉଛି। ସେପଟେ ହୁରିୟତକୁ ବ୍ୟାନ୍ କରାଯିବା ନେଇ କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରେ ସତ୍ୟତା ନଥିବା ମତ ଦେଇଛନ୍ତି ବିଶେଷଜ୍ଞ। ହୁରିୟତ ଲୋକଙ୍କର ସମର୍ଥନ ହରାଇ ସାରିଛି।
संगठन को ब्यान करिबा अर्थ पुणी लाइमलाइट को आनिबा बोली कहा जाउछि। तबे किए मशरत आलम भट्ट आतंकवादी विच्छिन्नतावादी नेतार परिणत होइछि मशरत। 2015 से दिल्लीर तिहार जेल बंदी अच्छी। काश्मीर हिंसा उस्काइवा सहित मनी लॉन्ड्रिंग भली गुरुतर अभियोग समेत ता नारे रहिछि माळो माळो मामला। काश्मीर रे पत्थर फिंगा गैंग रो मुख्य मसर्रत आलम भट्ट विच्छिन्नतावादी संगठन हुरियत कॉन्फ्रेंस रो नुआ मुख्य। तबे तांको हुरियत मनोनीत करेनि बरं से पाकिस्तान रो पोस्टर बॉय बोली कुआ दउछि। काहेकि ना पूर्वतन हुरियत मुख्य सैयद अली शाह गिलानी को ठारु भी से अधिक पाकिस्तान सपक्षवादी, तेणु पाकिस्तान प्ररोचना रे तांको हुरियत सभापति करा दैछि। 2015 रु दिल्ली रो तिहार जेल रे बंद अछि मसरत। काश्मीर रे हिंसा उस्काइबा नै तानारे रखिछि माळो माळो अभियोग। खास करी 2010 सुरक्षाकर्मी को उपरे टेका पत्थर माड़ करथुबा गैंग रे से मुख्य थिले। परे सुरक्षाकर्मी को उपरे एभुले आक्रमण एक ट्रेंड पलटि जाइथिला जहां राज्यर आईन श्रृंखला व्यवस्था प्रति गुरुतर विपद सृष्टि करथिला। फळरे कांग्रेस नेतृत्वाधीन कांग्रेस सरकार तांकु गिरफ्त करथिला। तबे 2015 रे महबूबा मुफ्ती सरकार मसरत को खलास कर देथिले। यहाँ प्रबल प्रतिक्रिया प्रकाश पाई फल पुणी गिरफ्त कर तिहार जेल में रखा। 50 वर्षीय मसरत 90 दशक आतंकवादी संगठन ने जोग देता पाकिस्तान समर्थित हिजबुल्लार से स्थानीय कमांडर था। तबे पर से आतंकवाद छाड़ी विच्छिन्नतावादी संगठन हुरियत कॉन्फ्रेंस जोगदेवास सैयद अली शाह गिलानी विश्वस्तरे परिणत होता। 2003 रे हुरियत कॉन्फ्रेंस रो विभाजन पर से अली शाह गिलानी गोष्ठी ही रही थी मसरत। गिलानी को निकट लोक होइथिबारु हुरियत रे तार पतियारा बढ़ा। तबे पर से गिलानी को बेखातिर करिबा आरंभ करिबा सह से निजस्व निष्पत्ति नेइथिला। 2010 रे काश्मीर रे चलिथिबा आंदोलन और पत्थर माड़ घटना बंद करिबा सपक्ष रे थिले गिलानी, मात्र मसरत तांको निर्देश को अनदेखा करिबा सह विक्षोभ सुरक्षाकर्मी को उपरे आक्रमण जारी रखिथिला। पाकिस्तान सपक्षवादी होइथिबारु एबे से संगठन रो सभापति पदरे बसिथिबा कुआ दउछि। 1993 मसीह रे जम्मू और काश्मीर रो विभिन्न विच्छिन्नतावादी संगठन रु नै आत्मप्रकाश करथिला हुरियत कॉन्फ्रेंस। पाकिस्तान रे मिसिबा को चाहुथुबा जमात ए इस्लामी, जम्मू काश्मीर लिबरेशन फ्रंट, दुक्तारन ए मिलत भली 26 संगठन एथिरे शामिल होइथिले। ब्यूरो रिपोर्ट ओटीवी।